ନମସ୍କାର ସାଙ୍ଗମାନେ, ଓଡ଼ିଆ ମିକ୍ସ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ଘରକରଣା କିଛି ଓଡ଼ିଆ ଟିପ୍ସ। ବର୍ଷା ଦିନେ ସାଧାରଣତଃ ବୋତଲରେ ଥିବା ଚିନି ଓଦା ହୋଇଯାଏ। ମାତ୍ର ଚିନି ରଖିଥିବା ପାତ୍ରରେ ଖଣ୍ଡେ ଟିସୁ ପେପର ରଖିଦେଲେ ଚିନି ଓଦା ନ ହୋଇ ଶୁଖିଲା ରହେ। ପାଉଁରୁଟି ଚାରିପଟେ ଥିବା କଳା ଅଂଶକୁ ଫିଙ୍ଗି ନ ଦେଇ ଅଟା ସହିତ ମିଶାଇ ଭଲ ଭାବେ ଚକଟି ଦେଇ ରୁଟି ତିଆରି କଲେ ରୁଟି ନରମ ହୋଇଥାଏ। ଗରମ ମସଲାରେ ବାସ୍ନା ଠିକ୍ ଭାବେ ରଖିବାକୁ ହେଲେ ସେଥିରେ ସାମାନ୍ୟ ଲୁଣ କିମ୍ବା ଚିନି ମିଶାଇ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଗରମ ମସଲାର ବାସ୍ନା ଠିକ୍ ରହେ। ଅଳେଇଚ ବା ଗୁଜୁରାତିର ଚୋପାକୁ ଫିଙ୍ଗି ନ ଦେଇ ତାକୁ ଗୁଣ୍ଡ କରି ଚିନିରେ ମିଶାନ୍ତୁ ଓ ସେହି ଚିନିରେ ଚାହା ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ଚାହାର ବାସ୍ନା ବହୁତ ଭଲ ଆସିଥାଏ। ବିସ୍କୁଟ ଡବା ଭିତରେ ଏକ ଲୁଣ ପୁଟୁଳି ରଖନ୍ତୁ। ଏହା ଫଳରେ ବିସ୍କୁଟ ଅଧିକ ଦିନ ତାଜା ରହିବ। କଲରା ପତ୍ର ଶୁଖାଇ ମଇଦା, ବେସନ କିମ୍ବା ଡାଲିରେ ରଖିଲେ ପୋକ ଲାଗନ୍ତି ନାହିଁ। ଲେମ୍ବୁ ଚୋପାକୁ ଫୋପାଡ଼ି ନ ଦେଇ ତାକୁ ଭଲ ଭାବେ ଶୁଖାଇ ଲୁଗାପଟା କିମ୍ବା ପୋଷାକ ପତ୍ର ରଖିଥିବା ଟ୍ରଙ୍କ କିମ୍ବା ଆଲମାରିରେ ଭିନ୍ନ ଭିନ୍ନ ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ପୋକମାନେ ଆଉ ତା ପାଖ ମାଡ଼ିବେନି। କଦଳୀକୁ ଓଦା କପଡ଼ାରେ ଗୁରେଇ ରଖିଲେ କଦଳୀ ଅଧିକ ଦିନ ସତେଜ ରହେ। ଡାଳିମ୍ବ ଚୋପାକୁ ପାଣିରେ ଫୁଟାଇ କୁଳି କଲେ ପାଟିର ଦୁର୍ଗନ୍ଧ ଦୂର ହୁଏ। ଆଳୁ ସିଝାଇବା ବେଳେ ପାଣିରେ 1 ଚାମଚ ଭିନେଗାର ମିଶାଇ ଆଳୁ ସିଝାଇଲେ ଆଳୁ ଶୀଘ୍ର ଓ ଭଲ ଭାବେ ସିଝିଯାଏ। ତେବେ ସାଙ୍ଗମାନେ, ଏମିତି କିଛି ଘରକରଣା ଓଡ଼ିଆ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।